ହାଇ ଫ୍ରେଣ୍ଡସ୍, ଆପଣମାନେ କଦଳୀ ଚୋପା ଏବଂ ଜହ୍ନି ଚୋପାକୁ ଫୋପାଡ଼ି ଦେଉଛନ୍ତି କି? କିନ୍ତୁ ମୁଁ ସେମିତି କରେ ନାହିଁ, କାରଣ ପାଟିକି ସୁଆଦିଆ ଲାଗିବା ଭଳିଆ ଗୋଟେ ଜିନିଷ ବନେଇବି। ଆସନ୍ତୁ ଦେଖିବା। କଦଳୀ ଚୋପା ଏବଂ ଜହ୍ନି ଚୋପାକୁ ଛୋଟ ଛୋଟ ପିସ୍ କରି ଗ୍ରାଇଣ୍ଡିଙ୍ଗ ଜାର୍ରେ ଭରିଦେବା। ତା ସହିତ ଆଳୁ ଚୋପାକୁ ମଧ୍ୟ ଦେଇପାରନ୍ତି ଏବଂ ସୋରିଷ, ଜିରା, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ରସୁଣ ଏବଂ ପିଆଜକୁ ତା ମଧ୍ୟରେ ଦେଇ ପେଶି ରଖିବା। ଏପଟେ ଆମେ ସରୁ ସରୁ କାଟିଥିବା ଆଳୁ ଏବଂ ପିଆଜକୁ ରଖିବା। ତାପରେ ଅଳ୍ପ ତେଲ ଦେଇ କଢ଼ାରେ ଜିରା ଏବଂ କାଟି ରଖିଥିବା ସରୁ ସରୁ ଆଳୁ ପିଆଜକୁ ଭାଜି ନେବା ଅଳ୍ପ ଟିକେ ସମୟ। ତାପରେ ଆମେ ଲୁଣ ପକାଇବା, ହଳଦୀ ଗୁଣ୍ଡ ପକାଇ ଭଲ ଭାବରେ ଆଉ ଟିକେ ଭାଜି ନେବା। ତାପରେ ବାଟି ରଖିଥିବା ମସଲାକୁ, ଚୋପାକୁ ତାକୁ ଦେଇ ଭଲ ଭାବରେ ଢାଙ୍କୁଡ଼ା ମାରି ମାରି କଷିବା। ଲୁଣ ସ୍ୱାଦ ଅନୁସାରେ ପକାଇ ପାରନ୍ତି। ମୁଁ ଯେହେତୁ ଭଜାରେ ପକାଇଥିଲି, ଆଉ ଟିକେ ପକାଇଦେଲି। ତାପରେ ଦେଖନ୍ତୁ, ଶୁଖିଲିଆ ପୁରା କରିଦେବେ, ବହୁତ ବଢ଼ିଆ ଲାଗିବ।